ତ ମୋର ଗୋଟେ ଛୋଟ ଛୁଆ ଅଛି, ଏ ଭିତରେ ପସନ୍ଦ ନାଇଁ ହେଲେ ମୁଁ ତାଙ୍କୁ ଫୁଲ୍ଲି ବୁଝେଇକି କହିଥିଲି। ତା ବାଦ ବି ସାଙ୍ଗେ ଯେତେବେଳେ ବୁଝିଲେନି, ଦେନ୍ ଏଗେନ୍ ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଥିଲେ 10 ଦିନ ଭିତରେ। ସେ କେଉଁଠି ଆଜ୍ଞା ବାହା ହେଇଯିବ ବିଶାଖାପାଟନମରେ, ତ ସେଇ ଟାଇମ୍ରେ ମୁଁ ତାକୁ ଧରିକି ଯାଇକି ମାନେ କେଉଁ ଆନବରମ କେଉଁ ଏତା ମୁଁ ଯାଇକି ତ ଜାଣିନଥିଲି କେଉଁ ଡେଟ୍ରେ କେଉଁ ସମୟରେ, ତ ସେଇ ଟାଇମ୍ରେ ତ ମୋତେ ପୋଲିସ କି ମାନେ ଧରିବାକୁ ପଡ଼ିବ, ମାନେ ପୋଲିସକୁ କହିକି ସେଇ ଜାଗାକୁ ଯାଇକି ଧରିବାକୁ ପଡ଼ିବ ଅନ୍ ଦି ସ୍ପଟ୍ରେ। ମୁଁ ଯେହେତୁ ଅନ୍ ଦି ସ୍ପଟ୍ରେ ଧରିପାରିବିନି, ଆଉ ପିଟିସନ୍ ଫାଇଲ୍ ଯଦି କରିବି କୋର୍ଟରେ ତ ମାନେ ତା'ର କିଛି ମାନେ ସତ୍ୟତା ଥିବାର ଅଛି, ଫଟୋ ଥିବାର ଅଛି, ସବୁ ଥିବାର ଅଛି, ସବୁ ଜିନିଷ ଥାଇକି ହିଁ କୋର୍ଟ ଆଉ ପୋଲିସ ସେ ଜିନିଷ ଯଦି ନ ମାନେ ସବୁତ ନଥାଏକି ସେ ଜିନିଷଟାକୁ ତାଙ୍କେ ମାନେ ଗ୍ରହଣ କରିବେନି। ତ ସେଥିଯୋଗୁଁରୁ ମୁଁ ଭାବିକି ମୁଁ ଯାହା ଶୁଣିଲି 10 ଦିନ ଭିତରେ ସେଥିଯୋଗୁଁରୁ ତାଙ୍କ ଘରକୁ ଆସିକି ମୁଁ ଧାରଣା ଦେଲି। ଦେଖନ୍ତୁ, ଯେଉଁଦିନ ମୁଁ ଧାରଣା ଦେଇଛି ସେ ଦିନଠୁ ଦିନେ ସେ ପର୍ଯ୍ୟନ୍ତ ନାହାନ୍ତି, କାରଣ ତାଙ୍କେ ଆଙ୍କେମାନେ ସମସ୍ତେ ଭାବିଥିଲେ କି ବାହାରେ କୁଡ଼ି ଯାଇକି ବାହାଘର ପ୍ରସ୍ତୁତ ଚଲେଇ ମାନେ କରିବା ପାଇଁ, ବୋଧେ ସେଥିଯୋଗୁଁରୁ ସିଏ ମାନେ ସେ ବାହାରକୁ ଯାଇଥିଲା, ବୋଧେ ବୁକିଂ ଫୁକିଂ କୁଡ଼ି କରିବା ପାଇଁ ଯାଇଥିଲା, ସେଥିଯୋଗୁଁରୁ ସିଏ ଘରେ ନାହିଁ ଏପର୍ଯ୍ୟନ୍ତ। ତପସ୍ୱିନୀ କେସ୍ରେ 45 ଦିନରେ ତାଙ୍କୁ ନ୍ୟାୟ ମିଳିଯାଇଥିଲା, ଆପଣଙ୍କ କେସ୍ରେ ଏବେ 46 ଦିନ ହେଲାଣି, ଏପର୍ଯ୍ୟନ୍ତ ବି କୌଣସି ଡେଟ୍ ଆସିନି। ଦେଖନ୍ତୁ, 46 ଡେଜ୍ ହେଲାଣି, ତାଙ୍କର କେସ୍ ଆଜ୍ଞା ଡିଫରେଣ୍ଟ, ମୋ କେସ୍ ଆଜ୍ଞା ଡିଫରେଣ୍ଟ। ତାଙ୍କେ ଯେହେତୁ ଗୋଟେ ମାନେ ଗୋଟେ ମ୍ୟାରିଡ୍ ତାଙ୍କେ ଥିଲେ, ମାନେ ତାଙ୍କେ କୋର୍ଟ ମ୍ୟାରେଜ୍ କରିଥିଲେ, ବଟ୍ ମୁଁ ତ କୋର୍ଟ ମ୍ୟାରେଜ୍ ମୋର ନାହିଁ, ଆଉ ଗୋଟେ ମୋର ଖାଲି ମୋ କେସ୍କୁ ତାଙ୍କ କେସ୍ ବହୁତ ତଫାତ୍ ଅଛି। ଆପଣ ଦେଖୁଥିବେ କି ମୋର ଗୋଟେ ଛୁଆ ଅଛି 19 ମାସର, ୱିଥଆଉଟ୍ ମ୍ୟାରେଜ୍ରେ ମୁଁ ଅଛି, ଯେଉଁଥିପାଇଁ ମୁଁ ମାନେ କୋର୍ଟର କେସ୍ ମୋର କୋର୍ଟରେ ହିଁ ଥିଲା। ଆଉ ମୁଁ ଗୋଟେ ମାନେ ସ୍ତ୍ରୀର କ'ଣ ଯେ ଷ୍ଟାଟସ୍ ପାଇଁ ମୁଁ ଏଠି ବସିଛି, ଦେନ୍ ଗୋଟେ ପିଲାର ବାପାର ପରିଚୟ ପାଇଁ ବସିଛି। ଯେହେତୁ 19 ତାରିଖରେ ଗୋଟେ ମହିଳା କମିଶନର ଗୋଟେ ମାନେ ଆସିଛି କି 2 ଜଣଙ୍କୁ ନୋଟିସ୍ ହେଇଛି, ସେଇଠି ଭୁବନେଶ୍ୱରରେ ପହଞ୍ଚିଲା ପରେ କ'ଣ କାଉନ୍ସେଲିଂ ହେବ କ'ଣ ହେବ ସେଇଟା ଦେଖାଯିବ। ଆଉ ତ ଆପଣ ଦେଖୁଥିବେ କି ଏସ୍ପିକୁ ବି ଗୋଟେ ଲେଟର୍ ଆସିଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସରୁ, ତାଙ୍କେ 2 ୱିକ୍ସରେ କ'ଣ ତଦନ୍ତ କରିକି କ'ଣ ରିପୋର୍ଟ ଦେଉଛନ୍ତି, କ'ଣ ମୋତେ ନ୍ୟାୟ ମିଳିବ, ସେଇ ତରେ ମୁଁ ଜଗି ବସିଛି। ଆଉ ଯେହେତୁ ହାଇକୋର୍ଟରେ ଯେଉଁ ମାନେ ମୋର ଯେଉଁ ଦୀପକ ପଟ୍ଟନାୟକ ସାର୍ ଅଛନ୍ତି ଫ୍ୟାମିଲି କୋର୍ଟରେ, ଆଉ ହାଇକୋର୍ଟରେ ଯେଉଁ ଅଛନ୍ତି ମାନସ ଚନ୍ଦ ସାର୍, ସଂକଳନ ଉପରେ ମୋତେ ପୁରା ଭରସା ଅଛି। ଆଜି ତ